ଗୋଟିଏ ସହରରେ ଗୋଟିଏ ଧନୀ ବ୍ୟାପାରୀ ରହୁଥିଲେ। ତାଙ୍କର ବହୁତ ସାରା ସୁନା ଓ ଚାନ୍ଦି ଥିଲା। ସେ ସବୁବେଳେ ଡରୁଥିଲେ ଓ ଭାବୁଥିଲେ କାଳେ ମୋର ସୁନା ଚୋରି ହେଇଯିବ। ସେ ସୁନା ଭରା ଗୋଟିଏ ବାକ୍ସ ଘରର ଗୋଦାମ ଘରେ ରଖିଥିଲେ, କିନ୍ତୁ ଗୋଟିଏ ଛୋଟ ମୂଷା ପ୍ରତିଦିନ ସେହି ବାକ୍ସରେ ପଶି ତାକୁ ଖୋଳିବାକୁ ଲାଗିଲା। ଦିନେ ବ୍ୟାପାରୀ ଦେଖିଲେ ବାକ୍ସର କୋଣକୁ ମୂଷା ଖୋଳି ଦେଇଛି ଓ କିଛି ସୁନାର ସିକ୍କା ଛିଟିକିକି ତଳେ ପଡ଼ିଯାଇଛି। ଏହା ଦେଖି ତାଙ୍କୁ ଭାରି ରାଗ ଲାଗିଲା ଓ ସେ କହିଲେ, ଆଜି ଏହି ମୂଷାକୁ ମୁଁ ମାରିଦେବି। ସେହିଦିନ ରାତିରେ ବ୍ୟାପାରୀ ଶୋଇଥିଲା ବେଳେ ତାକୁ ଭଗବାନ ବିଷ୍ଣୁ ସ୍ୱପ୍ନରେ ଆସିଲେ ଓ କହିଲେ, ହେ ବ୍ୟାପାରୀ, ତୁମେ ସୁନାକୁ ଗୋଦାମରେ ପକାଇକି ରଖିଲ କାହିଁକି? ତାକୁ ବ୍ୟବହାର କର, ସେ ବ୍ୟବହାର ପାଇଁ ଓ ସମାଜ ପାଇଁ ଓ ଆବଶ୍ୟକତା ପାଇଁ। ମୂଷା ତୁମକୁ ଏହି ଶିକ୍ଷା ଦେବାକୁ ଚାହୁଁଥିଲା। ତୁମେ ମୂଷା ଉପରେ କାହିଁକି କ୍ରୋଧିତ ହେଉଛ? ପରଦିନ ସେ ବ୍ୟାପାରୀ ସୁନାର ଏକ ଅଂଶ ଗରିବମାନଙ୍କୁ ଦାନ କରିଦେଲେ ଓ ଆଉ ଏକ ଅଂଶ ବ୍ୟବସାୟରେ ଲଗାଇଦେଲେ। ଏହାପରେ ସେ ଆହୁରି ବଡ଼ ଧନୀ ହୋଇଗଲେ ଓ ଲୋକମାନେ ତାକୁ ବହୁତ ସମ୍ମାନ କଲେ ଓ ଭଲ ପାଇଲେ। କିନ୍ତୁ ତଥାପି ଧନୀ ବ୍ୟବସାୟୀଙ୍କ ମନ ଭାରି ଦୁଃଖ, କାରଣ ଆପଣମାନେ କେହି ତାକୁ ସବସ୍କ୍ରାଇବ୍ କଲେ ନାହିଁ।